ରାତିରୁ ଭିଜେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭିଜି ଯାଇଛି। ୟାକୁ ଆମେ ନେବା ପ୍ରେସରରେ। ଦେଖନ୍ତୁ ତାକୁ କଳା ଚଣାକୁ ନେଇଯିବା। କଳା ଚଣାରେ ସେଥିରେ ଦେଇଦେବା ଦୁଇଟା ତେଜପତ୍ର, ସେଥିରେ ତିନିଟା ଗୁଜୁରାତି ଆଉ କିଛି ପାଣି ଦେଇଦେବା। ଯେତିକି ନେଇଥିବା କଳା ଚଣା ତାର 2 ଗୁଣ ପାଣି ଦେବା। ସେଥିରେ ଦେବା ଲୁଣ ଆଉ ହଳଦୀ ଦେଇଦେଇକି ପ୍ରେସର ସିଟି ମାରିଦେବା। 4ଟା ସିଟି ମାରିବା। 4ଟା ସିଟି ପରେ ସ୍ଲୋ ଆଞ୍ଚରେ 10 ମିନିଟ୍ ତାକୁ ଫୁଟେଇବା। ଦେଖନ୍ତୁ ମସଲା ପାଇଁ ନେବା କଞ୍ଚା ଲଙ୍କା, ରସୁଣ କିଛି, କଳା ଲୁଣ, ସେଥିରେ ଦେବା କସ୍ତୁରୀ ମେଥି, ଦେବା ଟମାଟୋ, 2ଟା ଟମାଟୋକୁ କାଟିକି ନେଇଛି। ତା ଦେହରେ ଦେଲି କିଛି ଧନିଆ ଗୁଣ୍ଡ, ହଳଦୀ, ଗରମ ମସଲା, ଲଙ୍କା ଗୁଣ୍ଡ ଦେଇଦେଲେ। ଆଉ ଏ ଯେଉଁ ସିଝା ଚଣାରୁ କିଛି ସେଥିରେ ପାଣି, ଅଳ୍ପ ପାଣି ଆଉ ଚଣା କିଛି ଦେଇଦେଲେ କାରଣ ଗ୍ରେଭିଟା ବହଳିଆ ହେବ। ଦେଖନ୍ତୁ ଆଉ କିଛି ମସଲା ଦିଆ ହେଉନି, ସେଇଥିପାଇଁ କଢ଼େଇରେ ତେଲ ଗରମ କରି ନେଲି। ଦେଖନ୍ତୁ ଗୋଟା ଜିରା ଦେଲି, କଟା ପିଆଜ, କଟାକୁ ଦେଇ ଭଲ ଭାବରେ ଭାଜିବା। ଟିକେ ହେଙ୍ଗୁ, ଜିରା ଆଉ ପିଆଜ ନେଇକି ଭାଜିଦେବା ଭଲ ଭାବରେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଆମେ ବର୍ତ୍ତମାନ ଦେଇଦେବା ସେ ଯେଉଁ ଆମେ ବାଟିକି ରଖିଥିଲେ ସେ ଯେଉଁ ପିଆଜ ମସଲାକୁ ଆମେ ଦେଇଦେବା। ଦେଖନ୍ତୁ ଏ ମସଲାକୁ ଦେଇଦେଲେ ୟାକୁ ସ୍ଲୋ ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ ଧୀରେ ଧୀରେ ଭଲ ଭାବରେ ଭାଜିବା। କାହିଁକିନା ରସୁଣ ଆଉ ଟମାଟୋର ଫ୍ଲେଭର ଯଦି କଞ୍ଚା ସ୍ମେଲ୍ ଆସିବ ତାହେଲେ ତରକାରୀ ଭଲ ଲାଗିବନି। ତେଣୁ ଦେଖନ୍ତୁ ସ୍ଲୋ ଆଞ୍ଚରେ ଏଇଭଳିଆ ଭାଜିବା। ତାପରେ ଦେଇଦେବା ଯେଉଁ ବୁଟ ସିଝେଇକି ରଖିଥିଲେ ତାକୁ ଭଲ ଭାବରେ ଦେଇଦେବା, କଷିଦେବା। ସେଇଥିରେ ଟିକେ କଷିବା। ବର୍ତ୍ତମାନ ଲଗେଇବା। ଦେଖନ୍ତୁ ଆମର ହେଇଗଲାଣି। ବର୍ତ୍ତମାନ ଲଗେଇବା ତଡ଼କା। ଦେଖନ୍ତୁ ମୁଁ ଘିଅ କିଛି ନେଲି, 2 ଚାମଚ ଘିଅ ନେଇଛି। ସେଥିରେ ଦେଲି 2ଟା କଞ୍ଚା ଲଙ୍କା, କିଛି ଅଦା କଟା, ଦେଖନ୍ତୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଦେଖନ୍ତୁ ତାକୁ ତଡ଼କା ଲଗେଇଦେବା। ତା ଦେହରେ କେତେ ସୁନ୍ଦର ଦେଖାହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତଡ଼କା ଲଗେଇଲେ। ତ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏ ଭାତ ରୁଟି ଆପଣ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ନାନ୍ ହଉ, ଭାତ ହଉ, ରୁଟି, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିବ। ଆପଣ ଚାହିଁଲେ ପତଳା ବି କରିପାରନ୍ତି, ଏଇଭଳିଆ ଗ୍ରେଭି ଭଳିଆ କରିପାରନ୍ତି। ମୋତେ ଟିକେ ଗ୍ରେଭି ଭଲ ଲାଗେ, ତେଣୁ ମୁଁ ଗ୍ରେଭି ଭଳିଆ କରୁଛି। କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଳା ଚଣା ମସଲା। ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ।